ବାଲେଶ୍ୱରରେ ଦୁଇ ଦୁଇଟି ଏଟିଏମ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ରାତିରେ ସହରର ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସହରର ସୁନହଟ ଓ ଆଇଟିଆଇ ଛକ ନିକଟରେ ଥିବା ଦୁଇଟି ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ସେମାନେ ଟଙ୍କା ଲୁଟ୍ କରିଛନ୍ତି। ଆଉ ଲୁଟ୍ ପରେ ସମ୍ପୃକ୍ତ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ଆଉ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲା। ତେବେ ଦୁଇଟି ଏଟିଏମ୍ରୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। We'll be right back।